ବାହାରିନ୍ରେ ଓଡ଼ିଆ ସମାଜ ପକ୍ଷରୁ ଧୁମ୍ଧାମ୍ରେ ଗଣେଶ ପୂଜା ପାଳିତ। ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ବାସଭବନରେ ଗଣେଶ ପୂଜା ପାଳନ କରାଯାଇଛି। ଏହି ଅବସରରେ ଶ୍ରୀଯୁକ୍ତ ପ୍ରହରାଜ କହିଛନ୍ତି, ଗତ 26 ବର୍ଷରୁ ଆମେ ବିଦେଶୀ ମାଟିରେ ଆମର ସାଂସ୍କୃତିକ ମୂଲ୍ୟବୋଧକୁ ବଞ୍ଚାଇବାକୁ ଚେଷ୍ଟା କରିଛୁ। ଯେତେବେଳେ ସମଗ୍ର ବିଶ୍ୱ ଏକ କଠିନ ପର୍ଯ୍ୟାୟ ଦେଇ ଗତି କରୁଛି, ଆମେ ବାହାରିନ୍ ରାଜ୍ୟରେ ଗଣେଶ ପୂଜା ପାଳନ କରି ଆନନ୍ଦିତ ହୋଇ ବିଶ୍ୱ ଶାନ୍ତି ଏବଂ ସୁଖ ପାଇଁ ପ୍ରଭୁ ଗଣେଶଙ୍କୁ ପ୍ରାର୍ଥନା କରୁଛୁ। ବାହାରିନ୍ ହେଉଛି ପ୍ରେମ, ଶାନ୍ତି ଓ ସମନ୍ୱୟର ଦେଶ। ବାହାରିନ୍ ପରି ଏକ ଆଧୁନିକ, ଅଭିନବ ତଥା ପ୍ରଗତିଶୀଳ ରାଷ୍ଟ୍ରରେ ସମସ୍ତ ଧର୍ମର ଲୋକେ ଧାର୍ମିକ ସ୍ୱାଧୀନତା ଉପଭୋଗ କରନ୍ତି। ଏହି ସ୍ୱାଧୀନତା ଉପରେ ବାହାରିନ୍ ରାଜାଙ୍କ ଆନ୍ତରିକ ବିଶ୍ୱାସ ଓ ପ୍ରତିବଦ୍ଧତା ଆମ ପାଇଁ କୃତଜ୍ଞ ବୋଲି ଶ୍ରୀ ପ୍ରହରାଜ କହିଛନ୍ତି। ଆମର ପ୍ରିୟ ଭଗବାନ ଗଣେଶଙ୍କର ମହୋତ୍ସବ ବହୁତ ଧୁମ୍ଧାମ୍ରେ ପାଳନ କରାଯାଇଛି। ଯେମିତି ଆମର ଭାରତରେ ଗଣେଶଙ୍କ ପୂଜା ହୋଇଥାଏ, ଆଜି ସେହିପରି ବାହାରିନ୍ରେ ମଧ୍ୟ ବିଧିବଦ୍ଧ ଭାବରେ ପାଳନ କରାଯାଏ। ଭାରତ ବର୍ଷ ବାହାରେ ରହିକି, ବାହାରିନ୍ରେ ରହିକି ପ୍ରଭୁ ଶ୍ରୀ ଗଣେଶଙ୍କର ଏତେ ହୋମ, ପୂଜା, ପ୍ରାର୍ଥନା କରିକି ଆମେ ବହୁତ ଖୁସି ଅଛୁ। ଏହି ଉତ୍ସବରେ 100ରୁ ଅଧିକ ଓଡ଼ିଆ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଗଣେଶ ପୂଜା ପାଳନ କରି ସେମାନଙ୍କର ଅପାର ଖୁସି ବ୍ୟକ୍ତ କରିଥିଲେ। ଓ ଉତ୍ସବରେ ଗଣେଶ ବନ୍ଦନା ଓ ଭଜନରେ ଆକର୍ଷଣୀୟ ନୃତ୍ୟ ସଙ୍ଗୀତ ପରିବେଷିତ ହୋଇଥିଲା। ତେବେ ଓଡ଼ିଆ ଯେଉଁଠି ବି ଥାଆନ୍ତୁ, ନିଜର ପୂଜା ପାର୍ବଣ ପରମ୍ପରାକୁ ରୀତିନୀତିରେ ପାଳନ କରିବାରେ କେବେ ବି ଭୁଲି ନଥାନ୍ତି। ବିଦେଶରେ ମଧ୍ୟ ବେଶ ଧୁମ୍ଧାମ୍ରେ ଓଡ଼ିଆ ସଂସ୍କୃତିକୁ ସେତିକି ସମ୍ମାନର ସହିତ ପାଳନ କରିଥାନ୍ତି ପ୍ରବାସୀ ଓଡ଼ିଆ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।